କଟକର ବଡ଼ ସମସ୍ୟା। ନା ଶୋଇ ହେଉଛି ନା ବସି ହେଉଛି, ଦିନ ହେଉ କି ରାତି, ଘର ହେଉ କି ବାହାରେ, ଯେଉଁଆଡ଼େ ଦେଖିବେ ମଶା ଆଉ ମଶା। ବର୍ଷା ଋତୁରେ ଯେଉଁ ଅବସ୍ଥା, ଶୀତ ଆରମ୍ଭରୁ ସେହି ସମାନ ଅବସ୍ଥା। ପ୍ରତିବର୍ଷ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ମଶାଙ୍କ ବଂଶବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଛି ମହାନଗର ନିଗମ। ସହର ବାସିନ୍ଦାଙ୍କ କହିବା କଥା ସିଏମ୍ସି ତରଫରୁ ନା ବୁଶ୍ କଟିଂ ହେଉଛି ନା ନାଳ ନର୍ଦ୍ଦମା ସଫା ହେଉଛି। ମଶା ତେଲ ଠିକ୍ ଭାବରେ ନାଳରେ ପଡ଼ୁନାହିଁ କି ସନ୍ଧ୍ୟା ସମୟରେ ମଶା ଧୂଆଁ ବି ଛଡ଼ାଯାଉନି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଟକରେ ମଶା ସମସ୍ୟା ମଧ୍ୟ ଗୋଟିଏ ପ୍ରସଙ୍ଗ ପାଲଟିଛି। ମଶା ତେଲର ଆଉ ନାଁ ନାହିଁ, ମଶା ତେଲ ଯେଉଁ ବାସ୍ନାଟା ଆମେ ଶୁଙ୍ଗୁଥିଲୁ ବାବା ଭାରି ଅବାଗିଆ ବାସ୍ନା, ମଶା ହେଉନଥିଲେ, କିନ୍ତୁ ସେ ମଶା ବାସ୍ନା ସେ ଯେଉଁ ତେଲର ବାସ୍ନା କିଛି ନାହିଁ କି ତେଲ ବି ପଡ଼ୁନି, ଧୂଆଁ କାହିଁ ତ ମୁଁ ଦେଖୁନାହିଁ। ସେ ଧୂଆଁବାଲା ବୋଧେ ଯିଏ ଚାକିରି କରିଥିଲେ ଧୂଆଁ ବିଭାଗରେ ସେ ବୋଧେ ମାନେ ପଳେଇଲେ ରିଟାୟାର୍ଡ଼ ହେଇଗଲେଣି ସିଏ, ସେଥିପାଇଁ ଧୂଆଁ ଫୁଆଁ କିଛି ନାହିଁ କି ମଶା ତେଲ ବି ପଡ଼ୁନାହିଁ। ଆଉ ମଶା ଦିନରେ ମଶା ରାତିରେ ମଶା ସବୁବେଳେ ତ ମଶା, ଏହା ସୁବିଧା ଗଭର୍ଣ୍ଣମେଣ୍ଟ ଖାଲି ଭୋଟ୍ ଦେବୁ, ଭୋଟ୍ ପରେ ଆଉ ସେ ତେଲ ମଶା ତେଲ ସେ ରାଶି ତେଲ କିଛି ସେ ତେଲ ଫେଲ କିଛି ନାହିଁ। ଆଜ୍ଞା ଦେଖନ୍ତୁ, ଗୋଟେ ମିଥ୍ୟା ବାଣୀ ଦେଉଛନ୍ତି ଏଠି ହେଲ୍ଥ ଅଫିସର ବସିକି, ଯେଉଁଭଳି ଭାବରେ କହୁଛନ୍ତି ଯେ ମଶା ତେଲ କେଉଁଠି ପଡ଼ୁଛି ଆମେ ମଧ୍ୟ ଦେଖିନୁ, କାଉନସିଲ୍ରେ ବାରବାର ନେଇକି ସେଠି କୁହାଯାଉଛି, ସେ କହୁଛନ୍ତି ଡେନ୍ସିଟି କମୁଛି। ଆଜି ଦେଖନ୍ତୁ ଆଜ୍ଞା ଗଣମାଧ୍ୟମରେ ମଧ୍ୟ ବାହାରିଛି 10%ରୁ ଅଧିକା ଡେନ୍ସିଟି ବଢ଼ିସାରିଲାଣି, ତେଣୁ ମଶାର ପ୍ରାଦୁର୍ଭାବ ଯେଉଁଟାକି ଶୀତଦିନେ ମଶା ହେବା କଥା ନୁହେଁ, ଆଜି ମଶାର ଯେଉଁଭଳି ପରିଣତି ଦେଖାଯିବାକୁ ଯାଉଛି, ତେଣୁ ଏଥିପାଇଁ ମୁଁ ଭାବୁଛି ଯେ ସିଏମ୍ସି କର୍ତ୍ତୃପକ୍ଷ ଗୋଟେ ପ୍ରକାର ଦାୟୀ, ତେଣୁ ଆମେ ତାଙ୍କୁ ଜଣାଇ ଦେଉଛୁ ଯଦି ଏହାର ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି ଆଗାମୀ କାଉନସିଲ୍ରେ ଏହାର ଉଚିତ ଜବାବ ଦିଆଯିବ। ମଶା ବଂଶ ବୃଦ୍ଧିକୁ ନେଇ କିଛି ୱାର୍ଡରେ କେବଳ ସଚେତନତା କାର୍ଯ୍ୟକ୍ରମ କରି ବସି ପଡ଼ିଛି ମହାନଗର ନିଗମ। ସେପଟେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ପ୍ରତିବର୍ଷ ନଭେମ୍ବର ଡିସେମ୍ବର ମାସରେ ମଶାଙ୍କ ବଂଶବୃଦ୍ଧି ସମୟ ହୋଇଥିବାରୁ ସହରରେ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ ସମସ୍ତ ୱାର୍ଡରେ ମଶା ଧୂଆଁ ଦିଆଯିବା ପାଇଁ ସିଏମ୍ସି କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ବର୍ତ୍ତମାନ ଅପ୍ ଟୁ ଫେବୃଆରୀ ଯାଏ ମଶାର ଏଇଟା ହେଲା ବ୍ରିଡିଂ ସିଜିନ୍ଟା, ତେଣୁ ଏଇ ଯେଉଁ ନ୍ୟୁସେନ୍ସ ଟାଇପ୍ର ମଶାକୁ କହନ୍ତି, ନ୍ୟୁସେନ୍ସ ଟାଇପ୍ର ମାନେ ଯେଉଁଟାକି ରୋଗ ନୁହଁ, ଖାଲି ଜଷ୍ଟ ଗୋଟାଏ ଲୋକଙ୍କ ଭିତରେ ଗୋଟାଏ କ୍ରିଏଟ୍ କରିବ ଯେ ମଶା ବଢ଼ିଲା ବୋଲି, ତେଣୁ ଏ ଟାଇମ୍ରେ ମଶା ବଢ଼ିବ ମାନେ ଯାହା ସାଇନ୍ସ ଅନୁସାରେ ଅଛି, ତେଣୁ ତା ପାଇଁ ଆମେ ମଧ୍ୟ ଆଗୁଆ ପଦକ୍ଷେପ ନେଇଛୁ। ପ୍ରତ୍ୟେକ ୱାର୍ଡ଼କୁ ଯେମିତି ଆଜି ମୁଁ 13, 14, 19 ୱାର୍ଡ଼ର ଭିଜିଟ୍ରେ ଯାଇଥିଲି ସ୍ଥିତି ଦେଖିବା ପାଇଁ, ନାଳର ସ୍ଥିତି ଏବଂ କେମିତି କ'ଣ ଅଛି ଏବଂ ତେଲର ପଡ଼ୁଛି ଏବଂ ଲୋକଙ୍କର କ'ଣ ଆୱାରନେସ୍ଟା, ସେସବୁ ନିଜେ ମଧ୍ୟ ଅନୁଧ୍ୟାନ କଲାପରେ କିଛି ଡାଇରେକ୍ସନ୍ ଆମେ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ସାନିଟାରୀ ଇନ୍ସପେକ୍ଟର ଏବଂ ଫାଇଲିଆ ଇନ୍ସପେକ୍ଟରଙ୍କ ଗୋଟାଏ ମୁଁ ମିଟିଂ ଡାକୁଛି, ଯେମିତି ଆହୁରି ଟିକିଏ ଏଇଟାକୁ ଆମେ କେମିତି ୱାର୍ ଫୁଟେଡ଼୍ରେ ଆମେ କାମ କରିବା। ମଶା ବଂଶବୃଦ୍ଧି ରୋକିବାରେ ଫେଲ୍ ମାରିଛି ସିଏମ୍ସି, ସେପଟେ ସହରରେ ଥିବା ବିଭିନ୍ନ ୱାର୍ଡରେ ଏହାର ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରା ନଗଲେ କଂଗ୍ରେସ ମହାନଗର ନିଗମ କାର୍ଯ୍ୟାଳୟ ଘେରିବ ବୋଲି ଚେତାବନୀ ଦେଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।